ଦେଶରେ ଅପପୁଷ୍ଟି ରୋକିବା ପାଇଁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ସହାୟତାରେ ଶୁଖିଲା ଖାଦ୍ୟ, ଛତୁଆ ଓ ବାଦାମ ଲଡୁ ଦିଆଯାଉଛି। ମାତ୍ର ଏହି ଖାଦ୍ୟ ଏବେ ଅତ୍ୟନ୍ତ ନିମ୍ନମାନର ହୋଇଥିବାର ଜଣାଯାଇଛି। ମହିଳାମାନେ ଦେଖାଉଥିବା ଏହି ଛତୁଆ ଓ ବାଦାମ ଲଡୁର ମାନକୁ ଟିକେ ଦେଖନ୍ତୁ, କିଭଳି ଲଡୁରେ ଫିମ୍ପି ମାରିଗଲାଣି। ବନ୍ଦନାଗିରି। ଆଉ ସାର୍, ଯେଉଁ ମିଳୁଛି ଆମକୁ ଯେଉଁ ଛତୁଆ, ସେ ଛତୁଆକୁ ଆମେ ଚଲେଇକି ଖାଇଲେ ସେଥିରୁ ମାନେ ପୋକ ଟିକେ ଟିକେ ଗୋଟେ ଗୋଟେ କେତେବେଳେ କେମିତି ବାହାରୁଛନ୍ତି। ଆଉ ସେ ଛତୁଆ ଏତେ ମିଠା ବି ଲାଗୁନି, ତା ସ୍ୱାଦ ବି। ଆଗରୁ ଯେଉଁ ଛତୁଆ ମିଳୁଥିଲା, ଟିକେ ଭଲ ଲାଗୁଥିଲା। ଏବେ ଯେଉଁ ଛତୁଆ ଆସୁଛି, ତାକୁ ପାଟିରେ ବି ଆମେ ପୁରେଇ ପାରୁନୁ। ଆଉ ଯେଉଁ ବାଦାମ ଦେଇଛନ୍ତି, ସେ ବାଦାମ ଆମେ ଶିଳ ଉପରେ ଛେଚିଲେ ବି ସିଏ ଭାଙ୍ଗୁନି। ଆଉ ଛୋଟ ଛୁଆଙ୍କୁ ଆମେ କେମିତି କ'ଣ ଦେବୁ ଖାଇବାକୁ? ଆଉ ସେଥିପାଇଁ ଆପଣ ଟିକେ ଏ ବିଷୟରେ ଟିକେ ଧ୍ୟାନ ଦେଇ ଟିକେ ତଦନ୍ତ କରନ୍ତୁ। ସୌଦାମିନୀ ମହାନ୍ତି। ଛତୁଆରୁ ବାଲି ଆଉ ଚୋକଡ଼ ବାହାରିଛି, ତାକୁ ଖାଇକି ଦେହ ଖରାପ ଆମର ହେଉଛି। ତାପରେ ବାଦାମ ଲଡ଼ୁରୁ ବାହାରିଛି ଯେଉଁ ପୋକ। ପୋକ ବାହାରିଲେ ଆମେ କେମିତି ଖାଇବୁ ତାକୁ? ମାନେ ପିତୁଳିଆ ପିତୁଳିଆ ଲାଗୁଛି। ତାପରେ ଦିଦିକି କହିଛୁ, ଦିଦି ଆଉ ଶୁଣୁନାହାନ୍ତି କିଛି। ଏଇ ଅଙ୍ଗନବାଡ଼ି ଦିଦି। ଏମିତି 4-5 ବର୍ଷ ହେଲାଣି ଦେଉଛନ୍ତି। ତାପରେ ଛତୁଆ ଟାଇମ୍ରେ ମିଳିଲା ବେଳକୁ ସେ କହୁଛନ୍ତି ମୂଷା ଖାଇଦେଉଛି ଘରେ ରଖିକି। ତାକୁ ବି ଟାଇମ୍ରେ ଦେଉନାହାନ୍ତି। ଆମେ କେମିତି ଭଲ ଖାଦ୍ୟ ଖାଇବୁ? ନହେଲେ ଆକୁ ଖାଇଲେ ଦେହ ଖରାପ ହେବ। ତା ସହିତ ଆଉ ଚୋକଡ଼ ମିଶା ଛତୁଆ ଅତି ନିମ୍ନମାନର। ନିଶ୍ଚିନ୍ତ କୋଇଲି ବ୍ଲକ ଜଣାପୁର ପଞ୍ଚାୟତର ତିଲିଦା ଗ୍ରାମର ଦୃଶ୍ୟ। ଦୀର୍ଘ 4ରୁ 5 ମାସ ହେବ ଏଠାକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିମ୍ନମାନର ଖାଦ୍ୟ ଅଙ୍ଗନବାଡ଼ି ଦ୍ୱାରା ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ମହିଳାମାନେ। ସୁମିତ୍ରା ଜେନା, ଘର ଆମର ତିଳଦା। ଛତୁଆର ସାର୍, ଯେଉଁ ଆଗରୁ ଆସୁଥିଲା 4 ମାସ ପୂର୍ବରୁ, ଛତୁଆ ଭଲ ଲାଗୁଥିଲା, ଛୁଆ ବି ଖାଉଥିଲେ। ବର୍ତ୍ତମାନ ଆସୁଛି ଚୋକଡ଼କୁ ଚୋକଡ଼, ବାଲିକି ବାଲି, ପୋକ ବି ତା ଦେହରୁ ବାହାରୁଛନ୍ତି। ତାପରେ ଆମେ ଅଙ୍ଗନବାଡ଼ି ଦିଦି ଆମକୁ କହିଲୁ ଯାଇକିରି। ମୁଁ କହିଲି, ଆଉ ଏମିତି କ'ଣ ଖାଦ୍ୟ ଦେଉଛ? ନା, ସିଆଡ଼ୁ ଯାହା ଆସୁଛି ନା, ଆଉ ଆମେ କ'ଣ ଆମ ଘରୁ କରିକି ଦେବୁ ଆମକୁ? ସେଇଆ ସେ କହୁଛନ୍ତି। ତାପରେ ତାଙ୍କୁ ଆଉ ଅଭିଯୋଗ ଆମେ କାହାକୁ କରିବୁ? ସରକାର ଯଦି ଆମ ଛୁଆଙ୍କୁ ଖାଦ୍ୟ ଦେଉଛନ୍ତି, ବିଷ ଖାଦ୍ୟ କାହିଁ ଦେଉଛନ୍ତି? ଆମର ଏଇଆ ହେଲା ଅଭିଯୋଗ। ମୋ ନାଁ ରଶ୍ମିରେଖା ପରିଡ଼ା, ଘର ହେଉଛି ତିଳଦା। ଛତୁଆ ସେଗୁଡ଼ା ଖାଇଲାଠୁ ବାନ୍ତି ବାନ୍ତି ଦେଖାଉଛି। ତା ସହିତ ତାକୁ ଚଲେଇ ଦେଲାଠୁ ବି ତା ଦେହରୁ ଚୋକଡ଼ ଭଳିଆ ମେଞ୍ଚା ଖଣ୍ଡେ ବାହାରୁଛି, ଯାହାଫଳରେ ସେଗୁଡ଼ା ଖାଇ ହିଁ ହେଉନି। ଆଉ ବାଦାମ ଲଡ଼ୁଟା ଯେଉଁ ଆସୁଛି, ସେଗୁଡ଼ା ପୁରା ପିତୁଳିଆ, ସେଗୁଡ଼ା ଟୋଟାଲ୍ ଖାଇବନି। ଯେତିକି ମାସ ଦେଲେଣି, ଟୋଟାଲ୍ ହିଁ ଖାଇ ହେଉନି ସେ ବାଦାମ ଲଡ଼ୁ। ସିଏ ମିଳିଲାଣି 6-7 ମାସ ହେଲା, ସେ ସେଇ ପ୍ରକାର ହିଁ ବାଦାମ ଲଡ଼ୁ, ଛତୁଆ ଦେଉଛନ୍ତି, ଯାହାଫଳରେ ଆମେ ଖାଇପାରୁନୁ। ଖାଇଲାଠୁ ବାନ୍ତି ଫାନ୍ତି ଦେଖାଉଛି, ଦେହ ବି ଭଲ ଲାଗୁନି। ଅଙ୍ଗନବାଡ଼ି ଦିଦିଙ୍କୁ କୁହାହେଇଛି, ସେ କହିଲେ ଯାହା ଆସୁଛି ଆମେ କ'ଣ କରିବୁ? ବାନ୍ତି ବାନ୍ତି ପୁରା ଉଠଉଛି, ଯାହାଫଳରେ ଟୋଟାଲି ହିଁ ଖାଇ ହିଁ ହେଉନି। ସରକାର କହୁଛି ଆପରେ ଗୋଟେ ଦେଖିକିନା ସେ ଗୋଟେ ତଦନ୍ତ କରନ୍ତୁ। ଆଉ ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ ଦେଉଛନ୍ତି କି ଛୋଟ ଛୁଆମାନେ ଦେଉଛନ୍ତି, ସେମାନେ ଆସିକି ଗୋଟେ ଭେରିଫିକେସନ୍ କରି ଯାଆନ୍ତୁ କେମିତିଆ ଖାଦ୍ୟ ଦିଆହେଉଛି। ପୁଷ୍ଟିକର ଖାଦ୍ୟ ବଦଳରେ ଏଭଳି ଖାଦ୍ୟ ଯୋଗାଇ ବିପଦ ମୁହଁକୁ ମା ଓ ଶିଶୁମାନଙ୍କୁ ଟାଣି ନେଉଛନ୍ତି। ବାରମ୍ବାର ଅଙ୍ଗନବାଡ଼ିରେ ଅଭିଯୋଗ କରୁଥିଲେ ମଧ୍ୟ ଖାଦ୍ୟର ମାନ ବଦଳୁନାହିଁ। ବାଧ୍ୟ ହୋଇ ଗାଈଗୋରୁଙ୍କୁ ଏହି ଖାଦ୍ୟ ଦେଉଥିବାର କହିଛନ୍ତି। ତେବେ ଏ ଖାଦ୍ୟ କେଉଁଠି ପ୍ରସ୍ତୁତ ହେଉଛି, କିଏ ତାକୁ ଯୋଗାଣ ଦାୟିତ୍ୱରେ ଅଛନ୍ତି, ତାହା ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି କହିଛନ୍ତି ଅଭିଯୋଗକାରୀ। ଏ ସମ୍ପର୍କରେ ଆମେ ସିଡିପିଓଙ୍କୁ ପଚାରିବାରୁ ସେ କ୍ୟାମେରା ଦେଖି ମିଟିଂ ଅଛି କହି ପଳାଇ ଯାଇଥିଲେ। ଆଜ୍ଞା, ସରୋଜ କୁମାର ବାରିକ। ଘଟଣା ଆଜ୍ଞା, ଏଇ ତ ଅଙ୍ଗନବାଡ଼ିର ଖାଦ୍ୟଟା ଯେଉଁଟା ଆସୁଛି, ଠିକ୍ ଖାଦ୍ୟ ନୁହଁ। ତା ଦେହରେ ବହୁତ ପ୍ରକାର ଅଳିଆ ଆବର୍ଜନା ବାହାରୁଛି, ମିଠା ବି ନାହିଁ, ଏମିତି ସବୁ ଜିନିଷ। ଦିଦିଙ୍କି ଆମେ କହୁଛୁ, ଦିଦି, ଏମିତି କ'ଣ ଖାଦ୍ୟ ସବୁ ଆସୁଛି? ଦିଦି କହୁଛନ୍ତି, ଆଉ ସିଆଡ଼ୁ ତ ଯାହା ଆସୁଛି ଆମେ ଦେଉଛୁ, ଆମେ କ'ଣ ଘରେ ତିଆରି କରିବୁ? ହଁ, ଏଇସବୁ ଜିନିଷ। ତେଣୁ ଟିକେ ଯଦି ସରକାର ଆମକୁ ଟିକେ ଭଲ ତଦନ୍ତ କରିକି ଜିନିଷ ଦିଅନ୍ତେ, ଯେତେବେଳେ ପିଲାମାନେ ଟିକେ ଖାଆନ୍ତେ, ଭଲ ହୁଅନ୍ତା। ଆମେ ନିଜେ ଖାଇପାରୁନୁ। ଆମକୁ ଖାଉଛନ୍ତି, କୁକୁର ଖାଉଛନ୍ତି, ଛେଳି ଖାଉଛନ୍ତି, ଏଇଆକୁ ଆମେ ଦେଉଛୁ। ଆଉ ଖାଦ୍ୟ ତ ଭଲ ଦେଉନାହାନ୍ତି ଯେ ଆପଣ ତ କହୁଛନ୍ତି। ଆପଣ ଆଖିରେ ତ ଆମେ ଦେଖୁଛୁ, ଏଇ ଚୋକଡ଼ ଆପଣ ଦେଖୁଛନ୍ତି। ହଁ, ଆଉ ତ ଆଜ୍ଞା, ଚୁନା ଗୋଳିକି ପିଇଦେବେ ଆଜ୍ଞା, ତଳେ ଦେଖିବେ ବାଲି ନିହାତି ବାହାରିବ 50 ଗ୍ରାମ, କଳା କଳା ବାଲି ବାହାରୁଛି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।